ସୁଭଦ୍ରାକୁ ନେଇ ବହୁତ ବଡ଼ ଘୋଷଣା। ସରିନି ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ବି ସୁଯୋଗ ରହିଛି। ଚଳିତ ମାସ ତଥା ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡ଼ଲାଇନ୍ ରହିଛି। ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାଥରେ 3ଟି କିସ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ଏକାଥରେ ସେମାନଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ସୁଦ୍ଧା ଯେଉଁମାନେ ଫର୍ମ ପକାଇଥିବେ, ସେମାନେ ଏକାଥରେ 3ଟି କିସ୍ତିର ଟଙ୍କା ପାଇବେ। ଆଉ ଯଦି ଏହାକୁ ହାତଛଡ଼ା କରନ୍ତି, ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କାରଣ ମାର୍ଚ୍ଚ 31 ହେଉଛି ଆବେଦନର ଶେଷ ତାରିଖ। ଏହା ପୂର୍ବରୁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୁଭଦ୍ରା ଯୋଜନା କିସ୍ତିକୁ ନେଇ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ସୂଚନା ଦିଆଯାଇଥିଲା କି ମାର୍ଚ୍ଚ 6 ଓ 8 ତାରିଖରେ ସୁଭଦ୍ରା ଟଙ୍କା ଦିଆଯିବ। 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଏବଂ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମହିଳାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ଏହା ସହ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ଦେବେ ସରକାର। ଭିଡ଼ିଓଟି ଯଦି ଭଲ ଲାଗିଲା ବେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।